ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦୀପା ହାଣ୍ଡିଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କଟକ ସ୍ପେଶାଲ ଦହିବରା ଆଳୁଦମ। ଦହିବରା ବନେଇବା ପାଇଁ ମୁଁ ଏଠି କିଛି ବିରିକୁ ବତୁରେଇକି ନେଇଛି ଆଉ କିଛି ସୁଜି ନେଇଛି। ଆଳୁଦମ ଆଉ ଘୁଗୁନି ପ୍ରସ୍ତୁତି କରିବା ପାଇଁ ମୁଁ ଏଠି କିଛି ଆଳୁ ଆଉ ମଟରକୁ ସିଝେଇକି ଏବେ ପ୍ରେସରରେ ନେଉଛି। ମୁଁ ଏଠି କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ଟିକେ ଗରମ ହୋଇସାରିଲେ ଆମେ ବାଟିକି ରଖିଥିବା ବିରିକୁ ଏଥିରେ ବରା ଭାବରେ ଛାଣିବା। ଏବେ ଆମେ ବରାକୁ ଛାଣିବା। ବରାକୁ ଆମେ ଟିକେ ଏପଟ ସେପଟ କରିବା। ଦେଖନ୍ତୁ, ବରା ଗୁଡ଼ିକ ଆମର ହେଇ ଆସିଲାଣି। ବରା ଆମର ହେଇ ଆସିଲାଣି। ଆମେ ତାକୁ ଏବେ ରଖିଥିବା ଗରମ ପାଣିରେ ପକାଇଦେବା। ଦେଖନ୍ତୁ, ବରା କେତେ କ୍ରିସ୍ପି ହେଇଛି। ଏବେ ଆମେ ଦହିକୁ ପ୍ରସ୍ତୁତ କରିବା। ଦହିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତାପରେ ଆମେ ଆ ଦେହରେ ଚିନି ଆଡ଼୍ କରିବା। ଗୋଟେ ଚାମଚ ଚିନି ଟେଷ୍ଟ ଅନୁସାରେ ପକାଇବା। ଏବେ ଆମେ ଗୋଟେ କଛୁଲିକି ଗରମ କରିଦେବା। ତା ଦେହରେ ଆମେ କିଛି ତେଲ ଦେଇଦେବା। ସେଥିରେ କିଛି ଆମେ ପଞ୍ଚ ଫୁଟଣ ପକାଇବା। ଏବେ ଆମର ଫୁଟଣ ଫୁଟି ଆସିଲାଣି। ସେଥିରେ ଆମେ ଲଙ୍କା ପକାଇଦେବା। ଲଙ୍କା, ତାପରେ କିଛି ଭୃସଙ୍ଗ ପତ୍ର ସେଥିରେ ଆଡ଼୍ କରିବା। ଆମର ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଦହିରେ ଛୁଙ୍କଟାକୁ ଦେଇଦେବା। ତାକୁ ଟିକେ ଗୋଳେଇବା। ଦେଖନ୍ତୁ, ଆମ ଛୁଙ୍କ କେତେ ସୁନ୍ଦର ହେଇଛି। ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ରଖିଥିବା ଛାଣିକି ଯେଉଁ ଦହିବରା ଆମେ ରଖିଥିଲେ, ତାକୁ ଆମେ ଏଇ ଛୁଙ୍କରେ ପକାଇଦେବା। ଦେଖନ୍ତୁ, ଆମ ଦହିବରା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଦହିବରା ପ୍ରସ୍ତୁତ ହେଇଗଲା। ଏବେ ଆମେ ପ୍ରସ୍ତୁତ କରିବା ଆଳୁଦମ ଆଉ ଘୁଗୁନି। ମୁଁ ସେଥିପାଇଁ କିଛି ପିଆଜ, ଅଦା, ରସୁଣ, ଟମାଟର ଆଉ ଗୋଟେ ତେଜପତ୍ରକୁ ନେଇଛି। କଢ଼େଇରେ ତେଲ ପକାଇ ସେଥିରେ ଆମେ କିଛି ଫୁଟଣ ପକାଇଦେବା। ଫୁଟଣ ଆମର ଫୁଟି ଆସିଲାଣି। ତା ଦେହରେ ଆମେ ତେଜପତ୍ର ପକାଇଦେବା ଆଉ କାଟିକି ରଖିଥିବା କିଛି ପିଆଜକୁ ଆମେ ଦେଇଦେବା। ପିଆଜକୁ ଆମେ ଟିକେ ଗୋଳେଇବା, ସେଇଟା ଗୋଲ୍ଡେନରୁ ବ୍ରାଉନ୍ ହେବା ଯାଏଁ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ହେଇ ଆସିଲାଣି। ଦେଖନ୍ତୁ, ଆମେ ଟିକେ ଏପଟ ସେପଟ କରିଦେବା। ତାପରେ ବାଟିକି ରଖିଥିବା ମସଲାକୁ ଆମେ ଦେଇଦେବା। ମସଲାକୁ ଆମେ ଟିକେ ଏପଟ ସେପଟ କରିବା। ତା ଦେହରେ ଆମେ ଏଇନା ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ଚିକେନ ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି ଆମେ ମସଲାଟାକୁ ଭଲସେ କଷିବା। ମସଲାରୁ ତେଲ ଆଉ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ତାପରେ ଆମେ କାଟିକି ରଖିଥିବା ଆଳୁକୁ ସେଇ ମସଲାରେ ଆମେ ଦେଇଦେବା ଆଉ ମସଲାଟିକୁ ଆଳୁ ସହିତ ଭଲସେ ମିଶାଇ ଦେବା। ଆମର ଆଳୁ ମସଲା ସହିତ ଭଲସେ ହେଇଗଲାଣି। ଆଳୁ କଷା ପୁରା ରେଡ଼ି ହେଇଗଲାଣି। ତା ଦେହରେ ଆମେ ଏବେ କିଛି ପାଣି ଦେଇଦେବା। ପାଣି ଦେଇ ଆମେ ଟିକେ ତାକୁ ଗୋଳେଇ ଦେବା। ଏବଂ ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦେବା। ଏବେ ଆମ ଆଳୁଦମ ଫୁଟି ଆସିଲାଣି। ଆମେ ସେଥିରେ 1 ଚାମଚ ଗରମ ମସଲା ଦେଇଦେବା। ଦେଖନ୍ତୁ, ଆଳୁଦମ ଆମର କେତେ ସୁନ୍ଦର ହେଇଛି। ତ ଆଳୁଦମରୁ କିଛି ମସଲା ମୁଁ ରଖିଦେଇଥିଲି, ଏଠି ମୁଁ ଘୁଗୁନିରେ ତାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଆମର ଘୁଗୁନି ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ତା ଦେହରେ କିଛି ଗରମ ମସଲା ଆଡ଼୍ କରିଦେଉଛି। ତାକୁ ଟିକେ ଗୋଳେଇ ଦେବା ଭଲସେ। ଏବେ ଆମର ଘୁଗୁନି ରେଡ଼ି ହେଇଗଲାଣି। ଦେଖନ୍ତୁ, ଘୁଗୁନି କେତେ ସୁନ୍ଦର ହେଇଛି। ତାକୁ ଆମେ ଏବେ ଗୋଟେ ବାଉଲରେ ସର୍ଭ କରିଦେବା। ମୁଁ ଏଠି କିଛି ଦହିବରା, ତାପରେ ଟିକେ ଘୁଗୁନି, ଆଳୁଦମ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଟିକେ ସେଉ ଦେଇଦେଲି। ତା ଦେହରେ ଆମେ ଟିକେ ପାମ୍ପଡ଼ି ଦେଇଦେବା। ଦେଖନ୍ତୁ, ଏବେ ଆମର ଦହିବରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲା। ତା ଦେହରେ ଟିକେ ସେଥିରେ ଆମେ କିଛି ବ୍ଲାକ୍ ସଲ୍ଟ ଆଉ ଜିରା ଲଙ୍କା ଗୁଣ୍ଡ ଦେଇ ଆମେ ଦେଖିବା ଆମର ଦହିବରା କେମିତି ପ୍ରସ୍ତୁତ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ସେତେ ଟେଷ୍ଟ ବି ହେଇଛି। ଆପଣମାନେ ବି ଆପଣମାନଙ୍କ ଘରେ ବନାନ୍ତୁ ଆଉ ନିଜ ପରିବାର ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।